ମୋ ନା କିରଣ ପଟ୍ଟନାୟକ, ଜଗନ୍ନାଥ ମନ୍ଦିର ରଥଯାତ୍ରା ପରିଚାଳନା କମିଟିର ସଭାପତି। ଆଗାମୀ ଦିନରେ ଯେଉଁ କାଳିଆ ଠାକୁରଙ୍କ ଯେଉଁ ରଥଯାତ୍ରା ଘୋଷ ଯାତ୍ରା ଅନୁଷ୍ଠିତ ହେବ, ସେହି ରଥଯାତ୍ରା କେମିତି ସୁପରିଚାଳନା ନିମନ୍ତେ ଆଜି ଗୋଟେ ପ୍ରିପାରେସନ୍ ମିଟିଂ ଥିଲା, ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆଉ ଇଓ ଚେୟାରମ୍ୟାନ୍ ସାର୍ ଆଉ କମିଟି ବୃନ୍ଦ ପ୍ରଶାସକ ସେବାୟତ ମାନେ ଏକାଠି ବସି ଗୋଟେ ନିଷ୍ପତ୍ତି ନେଲେ। ଆଗାମୀ ଯେଉଁ 27 ତାରିଖ ଦିନ ଯେଉଁ ଘୋଷ ଯାତ୍ରା ହେବ, ସେ ଘୋଷ ଯାତ୍ରା କେମିତି ଭଲ ଭାବରେ ପରିଚାଳନା ହେଇପାରିବ ଆଉ ବହୁତ ଭଲ ହେବ। ବହୁତ ଭକ୍ତମାନଙ୍କର ସମାଗମର ଏଠି ଆଶା ଅଛି। ତେଣୁକରି ଏଇଟା କେମିତି ସୁଫଳିମଣ୍ଡିତ ହେଇପାରିବ ଏ ରଥଯାତ୍ରା, ତେଣୁକରି ଗୋଟେ ନିର୍ଯାସ ବାହାର କରାଗଲା ଆଉ ବିଭିନ୍ନ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ସବୁ ଅଫିସର ମାନଙ୍କୁ ଲୋକାଲ ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ନେଇକିରି କମିଟି ବୃନ୍ଦ ପ୍ରଶାସନ ସେବାୟତକୁ ନେଇକିରି ଗୋଟେ ଜଏଣ୍ଟ ସ୍ପଟ ଭେରିଫିକେସନ ହେବ ଆଉ ନେଇକିରି କେମିତି ସୁପରିଚାଳନାରେ କେମିତି ତ୍ରୁଟି ରହିବନି, ବହୁତ ଭଲ ହେବ, ସେ ଉପରେ ଆଲୋଚନା ହେଲା ଆଉ ନିଷ୍ପତ୍ତି ଗ୍ରହଣ କରାଗଲା। ପ୍ରସ୍ତୁତି ବୈଠକରେ ସାନିଟେସନ ଉପରେ ଆଉ ହେଲ୍ଥ ଉପରେ ଆଉ ମେଡିକାଲ ଉପରେ ଆଉ ଇଲେକ୍ଟ୍ରି ଫାୟାର ଉପରେ ଏବଂ ଲା ଆଣ୍ଡ ଅର୍ଡର ଉପରେ ଆଲୋଚନା ହେଲା। ସମସ୍ତ ବିଭାଗୀୟ ଅଫିସର ମାନେ ଉପସ୍ଥିତ ଥିଲେ, ସମସ୍ତେ ମତାମତ ଦେଲେ ଆଉ ବହୁତ ଭାବରେ ପ୍ରିପାରେସନ ମିଟିଂ ସଫଳ ହେଲା। ସମସ୍ତେଙ୍କର ମତାମତକୁ ନେଇକିରି ଆଗାମୀ ଦିନରେ ରଥଯାତ୍ରା ପରିଚାଳନା କରାଯିବ। ଦେଖନ୍ତୁ, ମଦ ଦୋକାନ ଉପରେ ଏକ୍ସାଇଜ ଷ୍ଟାଫ ମାନେ ମ୍ୟାଡାମ ଆସିଥିଲେ, ସେ କହିଲେ 2 ଦିନ ଆମର ଗୁଣ୍ଡିଚା ଦିନ ଆଉ 9 ଦିନ ପରେ ଯେଉଁ ଯାତ୍ରା ହେବ, ସେ 2 ଦିନ ମଦ ବନ୍ଦ କରିବେ ଆଉ ବିଭିନ୍ନ ପ୍ରକାର ଯେଉଁ ପାନ ଦୋକାନୀ ଉପରେ ମଦ ମିଳୁଛି ସେଇଟାକୁ ସୁପରଭିଜନ କରିକି ସେଇଟାକୁ ବନ୍ଦ କରିବେ, ନିଷ୍ପତ୍ତି ଗ୍ରହଣ କରାଗଲା।